ଆମର ଓଲ୍ଡ ଟାଉନ୍ ବ୍ରାଞ୍ଚ। ମୁଁ ଏଠି ଏଇ ପ୍ରୋଗ୍ରାମରେ ମୋତେ ସମ୍ମାନିତ କରିଛନ୍ତି, ଗୋଟେ ସିଲେଇ ମେସିନ୍ ଦେଇ ଏବଂ ଛତା ଦେଇଛନ୍ତି। ଆମେ ସେଥିପାଇଁ ବହୁତ ଗର୍ବିତ। ଆଉ ସେଇ ସିଲେଇ ମେସିନ୍ ନେଇ ଆମେ PG ଗ୍ରୁପରେ ତାକୁ ରଖି ସିଲେଇ ଆପ୍ଲାଏ କରିବୁ ଏବଂ ସମସ୍ତେ ସିଲେଇ ଶିଖିଛୁ, ସେଥିରେ କିଛି କିଛି ଜିନିଷ ତିଆରି କରିକି ମାର୍କେଟିଂ କରିବୁ। ସେଥିପାଇଁ ଆମେ ଷ୍ଟେଟ୍ ବ୍ୟାଙ୍କକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆମକୁ ଏବେ 10 ଲକ୍ଷ ଲୋନ୍ ଦେଇଛନ୍ତି, ଏବେ ଆମେ 7-8 ଥର ବି ଲୋନ୍ ନେଇସାରିଲୁ। ବହୁତ ବହୁତ ଧନ୍ୟବାଦ। ଯେ ଡିସାଇଡ୍ କିଆ ଥା କି ହମାରେ 21 ରିଜନାଲ ଅଫିସ ହେ ପୁରେ ରାଜ୍ୟ କେ ଅନ୍ଦର, ଉସ ପୁରେ 21 ରିଜନାଲ ଅଫିସ କେ ଥ୍ରୁ ହମ ସିଲାଇ ମେସିନ ବିତରିତ କରେଙ୍ଗେ ଯୋ ମାର୍ଜିନାଲ ସେକ୍ସନ ଅଫ ସୋସାଇଟି ହେ, ताकि उन सिलाई मशीनों के थ्रू वो अपनी आजीविका को बढ़ा सकें। तो आज हमारे पूरे 21 रीजनल ऑफिसेज ने 630 सिलाई मशीनें एक साथ आज वुमेन बेनिफिशरीज को वितरित किया है। उसके साथ क्योंकि यहाँ गर्मी भी बहुत होती है तो हमने सबको एक एक छाता भी दिया है ताकि वो गर्मी में आने जाने में अपना बचाव कर सकें। जदि आपणको आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।